ପଶ୍ଚିମବଙ୍ଗରେ ବାକି ପର୍ଯ୍ୟାୟ ନିର୍ବାଚନକୁ ନେଇ ବଢ଼ିଲା ଆଶଙ୍କା। ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ ନାହିଁ, ମମତାଙ୍କ ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ଜାରି। ନିର୍ବାଚନରେ କୋଭିଡ୍ ଗାଇଡ୍ଲାଇନ୍କୁ ନେଇ ସର୍ବଦଳୀୟ ବୈଠକ। କୁଚବିହାର ଗୁଳିକାଣ୍ଡର ତଦନ୍ତ ଦାୟିତ୍ୱ ନେଲା କ୍ରାଇମବ୍ରାଞ୍ଚ। ପଶ୍ଚିମବଙ୍ଗରେ ହେବାକୁ ଥିବା ଆଉ ଚାରୋଟି ପର୍ଯ୍ୟାୟର ନିର୍ବାଚନର ଭୋଟ୍ ଗ୍ରହଣ ଗୋଟିଏ ପର୍ଯ୍ୟାୟରେ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ କମିଶନଙ୍କୁ ଜଣାଇଥିଲେ। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 17 ତାରିଖରେ ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବେଳେ ପରବର୍ତ୍ତୀ ସମୟରେ ଆଉ ତିନୋଟି ପର୍ଯ୍ୟାୟରେ ଭୋଟ୍ ଗ୍ରହଣ ହେବ। ମହାମାରୀ ସମୟରେ 8ଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରିଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ବାକି ଥିବା ବିଧାନସଭା ଆସନଗୁଡ଼ିକରେ ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ କରିବାକୁ ସେ ଦାବି କରିଛନ୍ତି। ତେବେ ନିର୍ବାଚନ ଆୟୋଗ ତରଫରୁ ଗୋଟିଏ ଥରରେ ବା ଗୋଟିଏ ପର୍ଯ୍ୟାୟରେ ବାକି ଆସନ ପାଇଁ ମତଦାନ କରିବାର ଯୋଜନା ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ବୈଷୟିକ ଆଇନଗତ କାରଣରୁ ଏହା ସମ୍ଭବ ନୁହେଁ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ତେବେ ମମତାଙ୍କର ନିର୍ବାଚନ ବ୍ୟବସ୍ଥା ଉପରେ ଏପରି ଟ୍ୱିଟ୍କୁ ନେଇ ରାଜନୈତିକ ମାହୋଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେ ଇସ୍ ପେଣ୍ଡେମିକ କେ ସଲ୍ୟୁସନ କା ହିସ୍ସା ବନ୍ନା ଚାହିଏ ନା କି ପଲିଟିକାଲ ପଲ୍ୟୁସନ କା କିସ୍ସା। ଅବ ଦିକ୍କତ ୟେ ହେ କି କୁଛ ଲୋଗ ଇସ୍ ପେଣ୍ଡେମିକ କେ ସଲ୍ୟୁସନ କା ହିସ୍ସା ବନ୍ନେ କେ ବଜାୟ ପଲିଟିକାଲ ପଲ୍ୟୁସନ କା କିସ୍ସା ବନତେ ଜା ରହେ ହୈଁ ଔର ଲଗାତାର ଅନର୍ଗଲ ବାତେଁ ଲଗାତାର ଇସ୍ ତରହ କି ବାତେଁ ରାହୁଲ ଗାନ୍ଧୀ ଜୀ କୁଛ ବୋଲ ଦେଙ୍ଗେ କୋଇ ଔର କୁଛ ବୋଲ ଦେଗା। ଆରେ ଭୟା, ଇସ୍ ପେଣ୍ଡେମିକ ପିରିୟଡ ମେ ଇସ୍ ପେଣ୍ଡେମିକ କେ ଇସ୍ କରୋନା କାଲ ମେ ଇସ୍ କରୋନା କେ ସଲ୍ୟୁସନ କା ହିସ୍ସା ବନ୍ନେ କି କୋଶିଶ କରନି ଚାହିଏ। ଲୋଗୋଁ କି ସେହତ ଓ ସଲାମତି କେ ଲିଏ ହିସ୍ସେଦାର ଭାଗିଦାର ବନ୍ନେ କି କୋଶିଶ କରନି ଚାହିଏ ନା କି ପଲିଟିକାଲ ପଲ୍ୟୁସନ ଫୈଲାନେ କା କାମ କରନା ଚାହିଏ। ଆପକୁ ମୋଦି ଜୀ କୁ କୋସନେ କେ ଲିଏ ପୁରୀ ଜିନ୍ଦଗି ପଡ଼ି ହୁଇ ହୈ। ଆପ ଆପ ଜାନ ହୈ ତୋ ଜହାନ ହୈ ତୋ ଆପନେ ଜୋ ହୈ ଓ ହେଲ୍ଥ କି ବି ଚିନ୍ତା କରିଏ ଔର ଦୂସରୋଁ କି ସେହତ ସଲାମତି କେ କେ ସମାଧାନ କା ବି କୁଛ ହିସ୍ସା ବନ୍ନେ କି କୋଶିଶ କିଏ କ୍ୟୁକି ଇସ୍ ତରହ କେ ପଲିଟିକାଲ ପଲ୍ୟୁସନ ଫୈଲାତେ ରହେଙ୍ଗେ ଆପ ଇସ୍ ତରହ କେ ଜୋ ହୈ ଓ ମାହୌଲ କୁ ଖରାପ କରନେ କି କୋଶିଶ କରତେ ରହେଙ୍ଗେ ଭୟ ଓ ଭ୍ରମ କା ମାହୌଲ ପୈଦା କରନେ କି କୋଶିଶ କରତେ ରହେଙ୍ଗେ ତୋ ଓ ଆପକି ସେହତ କେ ଲିଏ ବି ଠିକ୍ ନହିଁ ହୈ ଜୋ ଲୋଗ ୟେ କାମ କର ରହେ ହୈଁ। ମହାମାରୀ ପ୍ରକୋପ ମଧ୍ୟରେ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥିଲେ, ଯାହାକୁ ଟିଏମ୍ସି ଆରମ୍ଭରୁ ବିରୋଧ କରି ଆସୁଥିଲା। ସୂଚନାଯୋଗ୍ୟ ଯେ 22, 26 ଏବଂ 29 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ହେବ ବୋଲି ଗୁରୁବାର ସକାଳୁ ସ୍ପେକୁଲେସନ ଚାଲିଥିଲା। ତେବେ ପଶ୍ଚିମବଙ୍ଗରେ ବାକି ଆସନଗୁଡ଼ିକରେ ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ଏକାଠି କରିବାକୁ ସେପରି କୌଣସି ପ୍ରସ୍ତାବ ନାହିଁ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଆଜି ପଶ୍ଚିମବଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ସର୍ବଦଳୀୟ ବୈଠକ ଡକାଯାଇଛି। ଏହି ବୈଠକରେ ପ୍ରତ୍ୟେକ ରାଜନୈତିକ ଦଳ ତରଫରୁ କେବଳ ଜଣେ ପ୍ରତିନିଧିତ୍ୱ କରିବାର ନିଷ୍ପତ୍ତି ନିଆଯାଇଛି। ଏପଟେ କୁଚବିହାର ଗୁଳିକାଣ୍ଡର ତଦନ୍ତ ଭାର ପଶ୍ଚିମବଙ୍ଗ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଏହି ଗୁଳିକାଣ୍ଡ ପାଇଁ ମମତାଙ୍କୁ ଦାୟୀ କରି ଏଫ୍ଆଇଆର୍ ମଧ୍ୟ ଦାୟର ହୋଇଛି। ଏବେ ଦେଖିବାକୁ ବାକି ରହିଲା ବେଙ୍ଗଲରେ ବାକି ଥିବା ପର୍ଯ୍ୟାୟଗୁଡ଼ିକର ନିର୍ବାଚନ ଆଗାମୀ ଦିନରେ କେଉଁ ଖବର ଆଣୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।